ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କୁ ଦିନ ପ୍ରତିଦିନ ସୁଯୋଗ ଦେଉଛନ୍ତି ତାଙ୍କ ବାକ୍ୟ ଧ୍ୟାନ କରିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ଆଜି ଆପଣମାନଙ୍କ ଗହଣରେ ଛୋଟ ସମ୍ବାଦ ରଖିବା ପାଇଁ ଚାହେଁ, କ୍ଷମା ପାଇବା ପାଇଁ ଆତୁରତା। କ୍ଷମା ପାଇବା ପାଇଁ ଆତୁରତା। ଜଣେ ବ୍ୟକ୍ତି ଯେତେବେଳେ ପାପ କରେ, ସେ ପାପ ସକାଶେ ତା ଭିତରେ ଗୋଟେ ବ୍ୟାକୁଳତା ଆସିବାର ଅଛି, ଆଉ କ୍ଷମା ପାଇବା ପାଇଁ ଗୋଟେ ଆତୁରତା ରହିବାର ଅଛି। ପ୍ରଭୁ ମୋତେ କ୍ଷମା କର। ପ୍ରଭୁ ତ କ୍ଷମା ଯାଚୁଛନ୍ତି, କିନ୍ତୁ ଜଣେ ବ୍ୟକ୍ତିର ମଧ୍ୟରେ ସୁଦ୍ଧା କ୍ଷମା ପାଇବା ପାଇଁ ଗୋଟେ ଆତୁରତା ଆସିବା ଦରକାର। ଏଇଟା ଆମେ ଦାଉଦଙ୍କ ଜୀବନରେ ଦେଖୁଛୁ। ଦାଉଦ କ'ଣ ବୋଲି କହୁଛନ୍ତି, ଯେତେବେଳେ ସେ ପାପ କଲେ, ବେଶବା ନିକଟକୁ ଗଲେ, ସେ ପାପ କଲେ, ସେ କହୁଛନ୍ତି, ଆଉ ସେ ବହୁତ ଆକୁଳ ବିକଳ ହେଇ କହୁଛନ୍ତି। ସେ କ'ଣ କହୁଛନ୍ତି, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି। 51:3 ସେ କହୁଛନ୍ତି, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି, ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ଦାଉଦ ହୁଏତ ଲୋକମାନଙ୍କଠାରୁ ଆପଣ ପାପ ଲୁଚାଉଥିଲେ। ଦାଉଦ ଅନ୍ୟମାନଙ୍କୁ କହୁଛନ୍ତି, ମୁଁ ଠିକ୍ ଅଛି, ଆଇ ଏମ୍ ଅଲ୍ ରାଇଟ୍। ହୁଏତ ସେ ପ୍ରାସାଦରେ ବସୁଛନ୍ତି, ଲୋକମାନେ ମିଶୁଛନ୍ତି, ଲୋକମାନେ ସହିତ ସେ ହସଗପ କରୁଛନ୍ତି, କିନ୍ତୁ ସେ ଦେଖୁଛନ୍ତି ମୋର ଅଧର୍ମ ଗୋଟେ ହେଇଯାଇଛି, ଆଉ ସେଇଟା ମୁଁ ଏବେ ଯାଏଁ ସ୍ୱୀକାର କରିନି। ସେ କାହାରିକୁ କହିବି ପାରିବେ ନାହିଁ। ଯଦି ଅନ୍ୟ କାହାରିକୁ କହିବେ, ସେମାନେ କହିପାରନ୍ତି, ରାଜା ତୁମେ ତ ରାଜା ଅଟ, ତୁମେ ମୋତେ ହେଇଗଲା, ହେଇପାରେ ଏଇଟା। କିନ୍ତୁ ତାଙ୍କ ଭିତରେ କ୍ଷମା ପାଇବା ପାଇଁ ଯେଉଁ ବ୍ୟାକୁଳତା, ଯେଉଁ ଆକୁଳତା ଥିଲା, ମୁଁ କହିବା ପାଇଁ ଚାହେଁ, କାରଣ ମୁଁ ଆପଣ ଅଧର୍ମ ସ୍ୱୀକାର କରୁଅଛି, ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ଦାଉଦ ବୁଝିପାରିଲେ ଯେ ସେ ଯେଉଁ ପାପ କରିଛନ୍ତି, ଏଇଟା କୌଣସି ମଣିଷ ବିରୁଦ୍ଧରେ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଯେତେବେଳେ ପାପ କରୁ, ଆମେ କୌଣସି ମଣିଷ ବିରୁଦ୍ଧରେ ପାପ କରିନଥାଉ, ଆମର ପାପ ସ୍ୱର୍ଗ ବିରୁଦ୍ଧରେ ଆଉ ପ୍ରଭୁଙ୍କ ବିରୁଦ୍ଧରେ ହେଇଥାଏ। ଏଇଟା ଆମକୁ ବୁଝିବା ପାଇଁ ପଡ଼ିବ। ଆମେ ଯେଉଁ ପାପ କରିଥାଉ, ପ୍ରଭୁଙ୍କ ବିଷୟରେ କହୁଛନ୍ତି, ମୁଁ ତୁମ ବିରୁଦ୍ଧରେ, କେବଳ ତୁମ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ଏଠି ମୁଁ କହିବା ପାଇଁ ଚାହେଁ, ଆମେ ଯେଉଁ ବ୍ୟଭିଚାର ପାପ କରୁ, ତାହା ମଣିଷ ବିରୁଦ୍ଧରେ ନୁହେଁ, ତା ଈଶ୍ୱରଙ୍କ ବିରୁଦ୍ଧରେ, ଆଉ ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦତା ଅଟେ। ଆଜି ସମାଜରେ ଲୋକମାନେ ପାପ କରୁଛନ୍ତି, ଲୋକମାନେ ନାନା ପ୍ରକାର କଦର୍ଯ୍ୟ ଜୀବନ କାଟୁଛନ୍ତି, ସେମାନେ କାହାରିକୁ ଭୟ କରନ୍ତି ନାହିଁ। କିନ୍ତୁ ଆମେ ଜାଣିବା ଦରକାର, ବ୍ୟଭିଚାର ପାପ ପରମେଶ୍ୱରଙ୍କ ବିରୁଦ୍ଧରେ ଅଟେ। କହୁଛି, ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ତେଣୁ ତୁମେ କଥା କହିବା ବେଳେ ଧାର୍ମିକ ଓ ବିଚାର କରିବା ବେଳେ ନିର୍ଦ୍ଦୋଷ ହେବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଏ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ମୁଁ ସଚେତନ କରିବା ପାଇଁ ଚାହେଁ। କ୍ଷମା ପାଇବା ପାଇଁ ଗୋଟେ ଆତୁରତା ରହିବାର ଅଛି, ଗୋଟେ ଆକୁଳତା ରହିବାର ଅଛି। ଆଜି ଆମେ ପ୍ରଭୁଙ୍କୁ କହିପାରିବା କି, ପ୍ରଭୁ ମୁଁ ଯାହା ବି ପାପ କରିଛି, ତାଙ୍କର ହୃଦୟ ଭାଙ୍ଗି ଯାଇଛି। ସେ କହୁଛନ୍ତି, ତହିଁରେ ମୋର ଅସ୍ଥି ସବୁ ଭଗ୍ନ ହୋଇଯାଇଛି। ସେ କହୁଛନ୍ତି, ସେ କାନ୍ଦୁଛନ୍ତି, ସେ ଚିତ୍କାର କରୁଛନ୍ତି, ସେ ଏବେ କହୁଛନ୍ତି, ପ୍ରଭୁ ମୋତେ ଦୟାକରି କ୍ଷମା କର। ସେ କହୁଛନ୍ତି, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର, ଓ ମୋତେ ସୁସ୍ଥିର ଆତ୍ମା ଦେଇ ନୂତନ କର। ସେ ଚାହୁଁଛନ୍ତି, ପ୍ରଭୁ ସେ ନୂତନତା ପୁଣି ଥରେ ମୋତେ ଦିଅ। ପ୍ରିୟ ଭାଇ ଭଉଣୀମାନଙ୍କୁ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି କ୍ଷମା ପାଇବା ପାଇଁ ସେ ଆକୁଳତା, ସେ ଆତୁରତା ଆପଣଙ୍କ ଜୀବନରେ ଅଛି କି? ନା ଆପଣ ପାପକୁ ଗଚ୍ଛିତ କରି ରଖୁଛନ୍ତି, ନା ପାପରେ ରହିବା ପାଇଁ ପସନ୍ଦ କରୁଛନ୍ତି? ଆଜି ଅନେକ ଲୋକ ଏଇ ଏଇ ଉକ୍ତି ଦିଅନ୍ତି, କିଏ କରୁନାହିଁ, ଅନ୍ୟମାନେ ବି ପାପ କରୁଛନ୍ତି, ଆମେ ବି ପାପ କରୁଛୁ। କିନ୍ତୁ ଦାଉଦ ଅନ୍ୟମାନଙ୍କୁ ଦେଖୁନା, ସେ କହୁଛନ୍ତି ଯେ ପ୍ରଭୁଙ୍କ ସହିତ ମୋ ରିଲେସନ୍ସିପ୍ ଠିକ୍ ନାହିଁ, ମୁଁ ପ୍ରଭୁଙ୍କ ବିରୁଦ୍ଧରେ ପାପ କରିଛି। ଆଉ 51:11 ସେ କହୁଛନ୍ତି, ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ। ସେ ଜାଣିଛନ୍ତି ଯେ ସେ ଏଇ ଯେଉଁ ପାପ କରୁଛନ୍ତି, ୟା ଦ୍ୱାରା ସେ ପ୍ରଭୁଙ୍କ ଛାମୁରୁ ଦୂରୀକୃତ ହୋଇଯିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯେଉଁ ପାପ କରୁ, ଏ ପାପ ଆମକୁ ପ୍ରଭୁଙ୍କ ସାନ୍ନିଧ୍ୟରୁ ଦୂରକୁ ନେଇଯାଏ, ପ୍ରଭୁଙ୍କ ପ୍ରେଜେନ୍ସ ଦୂରକୁ ନେଇଯାଏ। ସେ କହୁଛନ୍ତି, ତୁମ ଛାମୁରୁ ମୋତେ ଦୂର କର ନାହିଁ, ତୁମ ପବିତ୍ରାତ୍ମା ମୋ ଠାରୁ ନିଅ ନାହିଁ। ଯେତେବେଳେ ଜଣେ ଲୋକ ପାପ କରେ, ସେ ପ୍ରଭୁଙ୍କ ଛାମୁରୁ ଦୂରିତ ହୁଏ, ଆଉ ପବିତ୍ରାତ୍ମା ମୋତେ ତାଠାରୁ ରୁହନ୍ତି ନାହିଁ। ତେଣୁ ଆଜି ମୁଁ ଜାଣେ ନା ଆପଣ କ'ଣ ପାପ କରିଛନ୍ତି, ଆପଣଙ୍କ ଜୀବନରେ କ'ଣ ପାପ ହେଇଛି, କିନ୍ତୁ ଗୋଟେ ବିଷୟ କରିପାରିବେ, କ୍ଷମା ପାଇବା ପାଇଁ ଆକୁଳ ଅନ୍ତରରେ ଡାକିପାରିବେ, କ୍ଷମା ପାଇବା ପାଇଁ ପ୍ରଭୁଙ୍କୁ କହିପାରିବେ ଯେ ପ୍ରଭୁ ଆପଣ ମୋତେ କ୍ଷମା କରନ୍ତୁ।
mu apanko biruddhare papa korichi e papa ta manisa biruddhare nuhe e papa ta samaj biruddhare nuhe e papa ta noitikata biruddhare nuhe e papa ta hochi sada prabhu ko biruddhare papa priyo bhai bhoni mane mu apan man kahi ba pai chahe parmeshwar khyamamoy parmeshwar so apeksha korichanti daudo lokolojja au dekhunanti সেই কথা কহিবা পাই চাহান্তি মু তো পাপ করেছি গুপ্তরে পাপ করেছি কিন্তু মুক্তরে ঘোষণা করছেন স্বীকার করছেন আর কহুছেন মু পাপ করেছি প্রিয় ভাই ভনি মানে আজি আমা পাখরে সুযোগ আছে আমা পাখরে সময় আছে আমি প্রভুকে কহি পারিবা যে প্রভু মু আপনাকে বিরুদ্ধে পাপ করেছি মতে দয়া করে ক্ষমা কর কহিবা কি সাতুরতা সহিত প্রভুকে মতে ক্ষমা কর ক্ষমা পাইবা পাই ওরে আকুলতা ওরে আতুরতা আমার ভিতরে দেখা যাবার দরকার দিন মান করে প্রভু আপনার আশীর্বাদ করন্তু পদে মু প্রার্থনা করিবা পাই চাই আপনার সহিত বাক্য শুনিবা পরে আপন বি প্রার্থনা করি পারন্তি আপনক পরিবার রে আপন গুপ্তরে যাঁন্তু একুটিয়া যাঁন্তু নিরলরে যাঁন্তু আর প্রভুকে কুহন্তু প্রভু মু আপনক বিরুদ্ধে পাপ করেছি আর আপনক পবিত্রাত্মা মঠর নিয় নাই ক্ষমা পাইবা পাই ওরে আকুলতা ওরে আতুরতা আমার ভিতরে দেখা যাবার দরকার প্রার্থনা করিবা পিতা পরমেশ্বর আপনক ধন্যবাদ দিচ্ছি প্রভু বাক্য দ্বারা কথা হইতিবার প্রভু আমার ভিতরে বেশি আতুরতা দিও প্রভু সে আকুল ক্রন্দন দিও প্রভু যেপর আপনার বিরুদ্ধে করতে পাপ সকাশে খেদিত দুঃখিত দয়া কর আজি যে মো সহিত প্রার্থনা করছেন সে পাপ সকাশে সে ভুল কার্য সকাশে অনুতপ্ত হই প্রভু খেদমনা হই প্রভু আপনার কুচি প্রভু মতো ক্ষমা কর প্রভু দয়া কর রাজা দয়া কর আপনার পবিত্রাত্মা সেমানঠ নিয় না পুরো সে গোটে সূচি গোটে নূতন অন্তকরণ দিও প্রভু সে সতেজ কর সজীব কর প্রার্থনা শুণিল ধন্যবাদ আদর মহিমা আপনার দিয়ে প্রার্থনাটি মোর প্রাণর প্রিয় যীশুঙ্ নাম মানিলে আমে প্রভু আপন মানুষ আশীর্বাদ করতু এই কার্যক্রমটি আপনার নিয়মিত দেখুন যদি আপনার সবসক্রাইব করে না আপনার এনকারেজ করা সবসক্রাইব করতু যেপরে নিয়মিত ভাবে আপনার এই কার্যক্রম মাধ্যমে প্রভুক বাক্য শুনে পেবে প্রভু আপনার প্রত্যেক বাহুল আশীর্বাদ করুন।